ମହାମହିମ ରାଷ୍ଟ୍ରପତି ହେଲା ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଆସିଛନ୍ତି, ଯଦିଓ ଓଡ଼ିଶା ଆସିଛନ୍ତି, କ'ଣ ରହିଛି ଆମ ଜିଲ୍ଲାର ପ୍ରସ୍ତୁତି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ? ଅନରେବଲ୍ ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି, 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ବିଭିନ୍ନ ପ୍ରୋଗ୍ରାମ୍ ଅଛି ଜିଲ୍ଲାରେ ଏବଂ ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆଣ୍ଡ ଅଦର ଆରେଞ୍ଜମେଣ୍ଟସ୍ ସବୁ କରାହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଏଇଟା ଗୋଟେ ସଫଳ ଭିଜିଟ୍ ଆମ ଜିଲ୍ଲାକୁ ରହିବ। ପ୍ରେସିଡେଣ୍ଟଙ୍କ ଯେଉଁ ଭିଜିଟ୍ ଅଛି ତାଙ୍କ ପାଇଁ ଆମେ ବିସ୍ତୃତ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେଉଁ 4 ଜାଗାରେ ଯେଉଁ ପ୍ରୋଗ୍ରାମ୍ ହେଉଛି ସେଇଟା ପ୍ରତ୍ୟେକ ଜାଗା ପାଇଁ ଗୋଟେ ଗୋଟେ ସିନିୟର ଅଫିସର ଦେଇକି ଆମେ ପୁରା ଆରେଞ୍ଜମେଣ୍ଟ ଯେମିତି ପ୍ରୋଟୋକଲ୍ ଅଛି ଆଉ ବ୍ଲୁବୁକ୍ ଅଛି ସେ ଅନୁସାର କରାଯାଉଛି। ଆମର ଏବେ ଯାଏ ବି ଆମର 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ର ଡିପ୍ଲୋୟମେଣ୍ଟ ହେଉଛି, ତା ସହିତ ଅଫିସର୍ସ ବି କମେନ୍ସରେଟ୍ ଲାଗୁଛନ୍ତି।